ରାଉରକେଲାରେ ପୋଲିସ ବାବୁଙ୍କ ଦବଙ୍ଗିରି। ସାମାନ୍ୟ ସୁଇଚବୋର୍ଡ ଚୋରି ସନ୍ଦେହରେ 25 ବର୍ଷୀୟ ଯୁବକଙ୍କୁ ନିସ୍ତୁକ ମାଡ଼। ଘରୁ ଉଠାଇ ଆଣି ଥାନା ପଛପଟେ ମାଡ଼ ମାରି ଗୁରୁତର କରିଦେଇଛି ବଣାଇ ପୋଲିସ। ମାଡ଼ ମାରି ରକ୍ତ ଜମାଇ ଦେଇଛନ୍ତି ପୋଲିସ ବାବୁ। ସୁନ୍ଦରଗଡ଼ ବଣାଇ ଥାନାରେ ସାମାନ୍ୟ ସୁଇଚବୋର୍ଡ ଚୋରି ସନ୍ଦେହରେ ଚିନ୍ମୟ ସାହୁ ନାମକ ଜଣେ ଯୁବକଙ୍କୁ ଉଠାଇ ନେଇ ମାଡ଼ ମାରିଛି ପୋଲିସ। ଯୁବକ ଜଣକ ସିକିଲ୍ ସେଲ୍ ରୋଗରେ ଆକ୍ରାନ୍ତ ଥିଲେ ମଧ୍ୟ ତାଙ୍କୁ ଦୟା ଦେଖାଇନଥିଲା ପୋଲିସ। ନିସ୍ତୁକ ମାଡ଼ ମାରିବା ପରେ ଯୁବକଙ୍କୁ ରାତି ପ୍ରାୟ 10ଟାରେ ଧମକ ଚମକ ଦେଇଥିଲେ। ଗଣେର ନରେନ୍ଦ୍ର ଛକ କାମ କରୁଥିଲି ଚପଲ ଦୋକାନରେ। ଥାନା ଗାଡ଼ି ଆସିଲା, ମୋତେ ପଚାରିଲା କି ଗୋଟେ ବୋର୍ଡ଼ କ'ଣ ନେଇଛୁ କହିଲା। ମୁଁ ସାର୍ ବୋର୍ଡ଼ ଫୋର୍ଡ଼ ମୁଁ କିଛି ଜାଣିନି କହିଲି। ତାପରେ ମୋତେ ଥାନା ଗାଡ଼ିରେ ବସାଇଲେ, ତାପରେ ବଣେ ଥାନା ଭିତରକୁ ଢୁକାଇଲେ ଗୋଟେ ପଛଆଡ଼େ ଗୋଟେ ରୁମ୍କୁ ନେଇ ତାପରେ ମୋତେ କଣ୍ଟିନ୍ୟୁ ପିଡ଼ିଲେ ସେମାନେ 15-20 ବାଡ଼ି ପିଡ଼ିଲେ। ତାପରେ ମୁଁ ସିକ୍ଲିନ୍ ପେସେଣ୍ଟ ସାର୍, ମୋର ଗୋଡ଼ ପେନ୍ ହେଲାନି କହିଲି। ମୋତେ କହିଲେ ନା ତୋତେ କଟ୍ ଫରୱାର୍ଡ଼ କରିଦେବି। ଠିକ୍ ଅଛି ସାର୍, କଟ୍ ଫରୱାର୍ଡ଼ କରିଦିଅନ୍ତୁ, କିନ୍ତୁ ମୋତେ ପିଟନ୍ତୁନି, ମୋ ବହୁତ ଜୋର ପେନ୍ ହେଉଛି, ମୁଁ ତ ନେଇ ହିଁ ନାହିଁ କହିଲି। ମାଆ ଆଉ ମୋ ଭାଇ ଆସିଲେ, ସେଠୁ କଥା ହେଲେ। ତାପରେ ମୋ ମାଆକୁ କହିଲେ ସାର୍ ଯେ ସୁସ୍ଥ ଅବସ୍ଥାରେ ନେଉଛି ବୋଲି ଗୋଟେ ଲେଖିଦିଅ ଆଉ ସାଇନ୍ ମାରିଦିଅ ଆଉ ନେଇଯାଆନ୍ତୁ ଆପଣଙ୍କ ପୁଅକୁ କହିଲେ। ରାତିରେ ହେଠୁ ମୋ ଗୋଡ଼ ଆହୁରି ଜୋର ପେନ୍ ହେଲା। ତାପରେ ଏଇଠୁ ସକାଳେ ପାଇଲା ବେଳକୁ ଏଇଠୁ ଆସିଲୁ। କେବଳ ସେତିକିରେ କଥା ସରିଲାନି। ପୀଡ଼ିତଙ୍କ ମାଆ ଓ ଭାଇଙ୍କୁ ଡକାଇ ଜୋର ଜବରଦସ୍ତ ଏକ ଡିକ୍ଲାରେସନ୍ ଲେଖି ଥାନାରୁ ବିଦା କରିଦେଇଥିଲା ପୋଲିସ। ମାଡ଼ ଖାଇବା ପରେ ସିକିଲ୍ ସେଲ୍ ରୋଗରେ ଆକ୍ରାନ୍ତ ଏହି ଯୁବକଙ୍କ ଅବସ୍ଥା ଆହୁରି ଗୁରୁତର ହୋଇଯାଇଛି। ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ପରିବାର ଲୋକେ ଭର୍ତ୍ତି କରିଛନ୍ତି। ତା ନାଁରେ କିଛି ନେଇଥିଲା, ଚପଲ ଦୋକାନରେ ଥିଲେ, ତାକୁ ବସେଇକି ନେଇଗଲେ। ସୁଇଚ୍ ବୋର୍ଡ଼ଟେ ଚୋରି ହେଇଛି ବୋଲେ ସେ ମୋର ଛୁଆକୁ ଯେତେବା ଧରିକି ଗଲେ ପଛପଟେ ନେଇକିରି ତାକୁ ପିଟିକିରି ହେଲେ ମୁଁ ଗଲା ବେଳକୁ ତାକୁ ପିଟି ସାରିଥିଲେ ନା। ସେଠୁ ମୁଇଁ ଯେତେବେଳେ ଗଲି ମୋ ଛୁଆକୁ କ'ଣ ପାଇଁ ଆଣିଲେ ବୋଲି ବୋଲି ନାଇଁ ସୁଇଚ୍ ବୋର୍ଡ଼ ନା, ମୋର ଛୁଆ ତ ସୁଇଚ୍ ବୋର୍ଡ଼ ନାଇଁ ନେଇ ଆଉ ମୋର ଛୁଆ ତ ଚୋରି ବି ନାହିଁ। ଯେତେବେଳେ 2 ବଜେ ଆଇଲା ସେ ଚାଲି ପାରିଲାନି ବୋକୁ, ମାଆ ଆଇବିରି ପିଡ଼ି ଦେଇଛନ୍ ବୋକୁ, ପେନ୍ ହେଲା ତାକୁ ନା, ବସିପାରିଲାନି କିଛି ନାହିଁ, ପେନ୍ ହେଲା ବୋକୁ ହେଠୁ ମୁଁ ଡାକ୍ତରଖାନା ଧରିକିରି ଆଇଲି ଆଉ। ତାମାନେ ମୋ ବିନା ତାହାର ମୋର ଛୁଆକୁ ଯେନ୍ ପିଟିଛନ୍, କିନ୍ତୁ ତାକୁ ସେଇଭିରେ ଶାସ୍ତି ଦିଆହେବ। ଅନେକ ସମୟରେ ବଡ଼ ବଡ଼ ଚୋରି ଓ ଡକାୟତିରେ ସମ୍ପୃକ୍ତ ଅପରାଧୀ ପୋଲିସକୁ ଚକମା ଦେଇ ଫେରାର ହୋଇଯାଉଛନ୍ତି। ଆଉ ଏଠି ସାମାନ୍ୟ ସୁଇଚ୍ ବୋର୍ଡ଼ ଚୋରି ସନ୍ଦେହରେ ଯୁବକଙ୍କୁ ପିଟି ପିଟି ଘାଇଲା କରିଛି ପୋଲିସ। ଏହି ଘଟଣା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଥିବା ବେଳେ ଏନେଇ ବଣାଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ରାଉରକେଲାରୁ ସସ୍ମିତା ପ୍ରଶ୍ନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।